ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ଆସିଥିଲି ଦୁଇ ଦିନ ହେଲାଣି। ମାନେ ମୁଁ ପ୍ରାୟ 40 ଘଣ୍ଟା ଧରି ବର୍ତ୍ତମାନ ସୁଦ୍ଧା କନ୍ଧମାଳ ଜିଲ୍ଲାରେ 3-4 ଜୋନ୍ ଭିତରେ ମୁଁ ବୁଲିଛି ଗାଁ ଗୁଡ଼ାକ। ଏଠି ଯେଉଁ ଦୃଶ୍ୟ ଦେଖିଛି ଇଏ ମୋ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏ ପ୍ରକୃତରେ ବିଶ୍ୱାସ କରିହେଉନାହିଁ ଯେ ଏଭଳି ସ୍ଥିତିରେ ଜନସାଧାରଣ ବାସ କରନ୍ତି। ଆଉ ବିଶେଷ କରି ଆପଣଙ୍କର ରାଇକିଆର 5 କିଲୋମିଟର ଭିତରେ 10 କିଲୋମିଟର ଭିତରେ, ଆଉ ଏଠି ଆପଣଙ୍କର ଦାରିଙ୍ଗବାଡ଼ିର 5-7 କିଲୋମିଟର ଭିତରେ ଲୋକ ଯେଉଁ ସ୍ଥିତିରେ ଅଛନ୍ତି ତାକୁ ଇଏ ସ୍ଥିତି ଯିଏ ନ ଦେଖିବ ବିଶ୍ୱାସ କରିପାରିବନି। ଇଏ ଅବର୍ଣ୍ଣନୀୟ, ଅବିଶ୍ୱସନୀୟ, ଅକଳ୍ପନୀୟ। ଆଉ ଲକ୍ଷ ଲକ୍ଷ ଯୋଜନା ହେଉଛି, ବିଶେଷ କରି ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭାବରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁଗାନ୍ତକାରୀ ଯୋଜନା ରାଜ୍ୟକୁ ପରିବର୍ତ୍ତନ କରିବା ପାଇଁ କନ୍ଧମାଳ ଜିଲ୍ଲାର ପଞ୍ଚାୟତର ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କର ଜୀବନଧାରଣର ମାନ ଉନ୍ନତ କରିବା ପାଇଁ ନିରୀହ ଲୋକଙ୍କର, କନ୍ଧମାଳବାସୀ ଅତ୍ୟନ୍ତ ନିରୀହ ଲୋକ, ସେମାନଙ୍କର ଜୀବନଧାରଣ ସେମାନେ ମାନ ଉନ୍ନତ କରିବା ପାଇଁ ଯେଉଁ ବ୍ୟାପକ ଯୋଜନା କଲେ, ଗ୍ରାମାଞ୍ଚଳର ଉନ୍ନତି ପାଇଁ ସେ ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ପଠାଇଲେ, ଯେଉଁଥିରେ ପଲ୍ଲୀସଭା ଗ୍ରାମସଭା ଉଠାଇ ଦେଲେ, ଆଉ ସେଠି ବ୍ଲକରେ ରୀତିମତ ଜେଇ ଠିକାଦାର ସାଜିଲା, ହାତ ଗଣତି ବିଜୁ ଜନତା ଦଳର ଲୋକ ସେ ପଥକୁ ହଡ଼ପ କରିନେଲେ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କୁ ମିଳିନାହିଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରାସ୍ତାରେ ଗଲାବେଳେ ଦେଖିଲେ ମାଟି ଯେଉଁ ଉଠିଯାଇଛି ତାକୁ ଦେଖିହେଉଛି, କଂକ୍ରିଟ ରୋଡ଼ ପୁରା ଲୁଣ୍ଠନ ହେଇଛି, ଚାଷୀ ଖାଲି ପଡ଼ିଛି ବିଲ, କୌଣସି ପ୍ରକାର ସାଧାରଣ ଚେକ୍ ଡ୍ୟାମ୍ ଆଉ ଏସବୁର କାମ ନାହିଁ, ହେଇନାହିଁ, ସବୁ ଅଧାମନ୍ତ୍ରୀ ଆଇ ପଡ଼ିଛି କିନ୍ତୁ ବିଲ୍ ପାସ୍ ହେଇଯାଇଛି। ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର କୌଣସି କାମ ନାହିଁ, ଚାଷୀ ତା ଦୁଆରେ ହଳଦୀ ଶୁଖେଇଛି, ଘର ଭିତରେ ହଳଦୀ ପକାଇକି ସେମିତି ପଡ଼ି ରହିଛି। ପଚାରିଲେ କହୁଛି ଯେ ମୁଁ 40 ଟଙ୍କାରୁ 45 ଟଙ୍କାରୁ 47 ଟଙ୍କାରେ କେଜି ବିକୁଛି, କିନ୍ତୁ ମୋଦି MSP ମିନିମମ୍ ସପୋର୍ଟ ପ୍ରାଇସ୍ ସ୍ଥିର କରିଛନ୍ତି, ସେଠି 65 ଟଙ୍କା କରିକି ଏଠି ଲୋକଙ୍କ ପାଖକୁ ରାଜ୍ୟ ସରକାରଙ୍କୁ ବ୍ୟାପକ ଅର୍ଥ ଦେଇଛନ୍ତି। ଏଠି କିଣୁନାହାନ୍ତି ସରକାର ପରୋକ୍ଷ ଭାବରେ, ଏଠି ମାନେ ଇଣ୍ଟରଭ୍ୟୁର ନସାଜି ଏଥିରେ ଇଣ୍ଟରମିଡ଼ିଏଟ୍ ମିଡ଼ିଆରି ଯେଉଁମାନେ ଅଛନ୍ତି ମଧ୍ୟସ୍ଥି ବିଚୋଲିଆଙ୍କୁ ଏମାନେ ପ୍ରଶାସନ କରୁଛନ୍ତି, ଇଏ ସିଧା ଦେଖାଯାଉଛି ଆଖିକୁ ଜଳ ଜଳ। ତ ଏଠି ଚାଷୀଙ୍କର 2 ଗୁଣିତ ନୁହେଁ, ଏଠି 5 ଗୁଣିତ ରୋଜଗାର ହେବାର ସମ୍ଭାବନା ଅଛି। ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଚାଷୀଙ୍କର ଇନକମକୁ 2 ଗୁଣିତ କରିବା ପାଇଁ ବିହନରୁ ବଜାର ପର୍ଯ୍ୟନ୍ତ ଯୋଜନା କରିଥିଲା ବେଳେ ଏଠି ହଳଦୀ ଚାଷୀ ଅତ୍ୟନ୍ତ ଦୁଃଖ ଏବଂ ଦୁର୍ବିପାକର ସହ ବସବାସ କରୁଛନ୍ତି। ଏହାକୁ ଦେଖିବା